ମୋ ଝିଅ ଚାଲିଗଲା। ହଁ କୁହନ୍ତୁ। ସିଏ ପାଇଁ କି ଯିଏ ସେଥିପାଇଁ ଯିଏ ଇନଭଲ୍ଭ ଯିଏ ସେଥିରେ କଲ୍ପିଟ୍ ତା ନାଁରେ ମୁଁ FIR ଦେଇଛି। ଆକ୍ସନ୍ କହିଲା ସୌମ୍ୟଜିତ ମହାପାତ୍ର ସେଥିରେ ଯାହା ଲେଖିକି ଦେଇଛି ତାପରେ ଆକ୍ସନ୍ ହେଉଛି ଯାହା ଲେଖିକି ଦେଇଛି ଜାଣିବେ FIR ନେଇଯିବେ। ମୁଁ କହିଛି ସେ ମୋ ଝିଅକୁ ମାନେ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶିକି ଦେଇଛନ୍ତି, ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛି। ସବୁ କାମ ସେ ଏମିତି ଖରାପ କାମ କରିଛି, ଯାହା ଆପଣ ପାଇବେ ଆପଣ ନେଇଯାନ୍ତୁ। ଦେଖନ୍ତୁ ଦେଖନ୍ତୁ ଆମେ ଆମେ ଆଜ୍ଞା ଏବେ ମେଣ୍ଟାଲ କଣ୍ଡିସନରେ ନାହୁଁ ଗୋଟେ ଏଗୁଡ଼ା ଡିସ୍କସ୍ କରିବାକୁ, ଯାହା ଆମେ ଲେଖି ଦେଇଛୁ ମୁଁ ଚିହ୍ନି ନଥିଲି। ସେ ମାରିଦେ ଚୋକ ଭଳିଆ ଲାଗି ରହିଲା ଛାଡ଼ିଲାନି ଲାଷ୍ଟ ପ୍ରାଣ ବୁଲୁଛି ଚୋକ ଭଳିଆ ଲାଗି ରହିଲା ଲାଷ୍ଟ ଉଦ୍ଧାର ପ୍ରାଣବାୟୁ ନେଇଗଲା, ଏତେ ହଇରାଣ କଲା ଲାଷ୍ଟ ବୋଧେ ଆତ୍ମହତ୍ୟା କରିଦେଲା। ଅଥରିଟିକୁ ଲେଖିକି ଦିଆଯାଇଛି, ଯୋଉ ଜାଗାରେ ଆମ ଦବା ଇନକ୍ୱାରି ହେଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ନାଇଁ ମୁଁ ସେଟା କହିପାରିବିନି ଯେହେତୁ ମୁଁ ଆପିଲେଟ ଅଥରିଟି ନୁହଁ, ଯିଏ କି ଆପଣ ଆଜିକାଲିର ଡେଟ୍ରେ ମଡର୍ଣ୍ଣ ଯୁଗରେ ଏଇଟା ସବୁ ବାପା ମା ପୁରା ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀ ବାପା ମାଆଙ୍କୁ କହୁଛି, ନିଜ ଝିଅକୁ ନିଜ ପାଖରେ ରଖିକି ଇଏ କରନ୍ତୁ, ନିଜେ ସମ୍ମାନ ସହିତ ତାକୁ ବିଦା କରନ୍ତୁ, ଏମିତି ମୋ ମୁକାଗ୍ନି ଦେଇ ବିଦା କରନ୍ତୁ। ବାଧ୍ୟ ହେଲା ଏଇଥିପାଇଁ ଯେ ତାକୁ ମେଣ୍ଟାଲ ଫିଜିକାଲ ଫିନାନ୍ସିଆଲ ଟର୍ଚର କରାହେଇଥିଲା। ସିଏ ଯେହେତୁ ସୌମ୍ୟଜିତ ମହାପାତ୍ର, ସିଏ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲେଡ଼ି ଥିଲା, ନିଜେ ଇନକମ୍ କରୁଥିଲା, ଆମେ କେବେ ତା ଇନକମ୍ରେ ଆଶା କରୁନୁ, ଗୋଟେ ଆଠଣେ ବି ଆଶା କରୁନୁ। ଓଲଟା ଆମେ ଆମ ସକ୍ଷମ ହିସାବରେ ତାକୁ ବହୁତ ପ୍ରକାର ସାହାଯ୍ୟ କରୁଛୁ, ଯେମିତି ସିଏ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁ। ବଟ୍ ଆମେ ଅନଫର୍ଚୁନେଟ୍, ମୁଁ ଗୋଟେ ହତଭାଗ୍ୟ ଭାଇ ଯିଏକି ତା ଭଉଣୀର ମୁଖାଗ୍ନି ଦେଇଛି। ଯେ କଥା ହେଉଛି କାହିଁକି ଶ୍ୱେତାକୁ ସେ ବୟଫ୍ରେଣ୍ଡ ଆପଣ ବେଶୀ ଆଲୋକାବୁ, ଆପଣ ମୁଁ ଆପଣଙ୍କୁ ଟିଭିରେ ଦେଖେ, ଆଜି ମୁହାଁମୁହିଁ ଦେଖିଲି, ଆପଣ ବେଶୀ ଖୋଳତାଡ଼ି ପଚାରିଲେ ଆପଣ ଭାବନ୍ତୁ ଆପଣଙ୍କ ସାଙ୍ଗରେ ଘଟିଲା ପରେ ଆପଣ ଆନ୍ସର୍ ଦେଇପାରିବେ କି? ଏକତରଫା ପ୍ରେମ ପ୍ରଥମେ ଥିଲା, ବାଧ୍ୟ କଲା, ହାତ ପାତ କାଟି ବାଧ୍ୟ କଲା ଯେ ତାକୁ ମାନେ ଆପଣ ଜାଣିଥିବେ ଟୁ ସାଇଡ଼୍ ଷ୍ଟୋରୀ ଆଣ୍ଡ ୱାନ୍ ସାଇଡ଼୍ ଷ୍ଟୋରୀ ଭିତରେ ଗୋଟେ ଥାଏ, ଛାଡ଼ନ୍ତୁ ଏଇଟା ମୋ ଭୁଲ। ହଁ ଭାଇ ଆପଣ ତ କୁହନ୍ତୁ ଏବେ ସମାଜକୁ କ'ଣ ଚାହାନ୍ତି? ତାକୁ ଫାଶୀ ହେବା ଦରକାର, କେବଳ ଫାଶୀ, ଏଇଟା ସମଗ୍ର ଦେଶ ପାଇଁ ଏଇଟା ଗୋଟେ ଉଚିତ ଶିକ୍ଷା ହେବା ଦରକାର। ମୋର ଆଉ କିଛି ଲାଇଫ୍ରେ ନାହିଁ, ମୁଁ ଭଉଣୀକୁ ହରେଇଦେଲି, ତେଣୁ ଲ ୱିଲ୍ ଟେକ୍ ଇଟ୍ ଓନ୍ କୋର୍ସ। ଆମେ ସବୁ ଲାଜରେ ଆମେ କହିପାରୁନୁ କ'ଣ ହେଇଛି, ଚାଲ ପଳେଇ ଚାଲ।